ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ତରଫରୁ ସୋମବାର ଦିନ ଭୂମିହୀନ ଓ ହରିଜନମାନଙ୍କୁ ପଟ୍ଟାବଣ୍ଟନ କରାଯାଇଛି। ଏହି ପଟ୍ଟାବଣ୍ଟନ ଉତ୍ସବର ମୁଖ୍ୟ ଅତିଥି ଭାବେ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜଳେଶ୍ୱର ତହସିଲଦାର ଅଭିମନ୍ୟୁ ପଣ୍ଡା ସଭାପତିତ୍ୱ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ କ୍ଷମତାକୁ ଆସିବା ପରେ ତାଙ୍କର ଯେଉଁ ସ୍ଲୋଗାନ ରହିଛି, ରାଜ୍ୟରେ କେହି ଭୋକିଲା ରହିବେ ନାହିଁ କି ବାସହୀନ ରହିବେ ନାହିଁ, ସେହି ମର୍ମରେ ଜଳେଶ୍ୱର ବ୍ଲକ ଅଧୀନସ୍ଥ ଗଡ଼ସାଇ ବାଲିଆପାଳ ଓ ଖୁଆଡ଼ ଗ୍ରାମ ପଞ୍ଚାୟତର ମୋଟ 27 ଜଣ ହରିଜନ ଏବଂ ଭୂମିହୀନମାନଙ୍କୁ ବିଧାୟକ ଅଶ୍ୱିନୀ ପାତ୍ର ପଟ୍ଟାବଣ୍ଟନ କରି ଏହି ପ୍ରୟାସ ଜାରି ରଖିଛନ୍ତି। ପଞ୍ଚମ ଥର ପାଇଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କ୍ଷମତାସୀନ ହୋଇଛନ୍ତି। ତାଙ୍କର ଏକାନ୍ତ ପ୍ରୟାସ ଦୁଇଟା ଜିନିଷ, ଗୋଟେ ହେଉଛି ମୋ ରାଜ୍ୟରେ କେହି ଭୋକିଲା ନ ରୁହନ୍ତୁ ଆଉ ଭୂମିହୀନ ନ ରୁହନ୍ତୁ। ଭୋକିଲା କେହି ରହିବେ ନାହିଁ, ଭୂମିହୀନ ରହିବେ ନାହିଁ, ଏହା ତାଙ୍କର ଏକାନ୍ତ ପ୍ରୟାସ। ଏବଂ ସେଥିପାଇଁ ବିଭିନ୍ନ ଆଇନରେ ସହରାଞ୍ଚଳ ଲୋକଙ୍କୁ ଯେଉଁ ଦିଆଯିବ ବସ୍ତିଜୀବୀ ତାକୁ ଫ୍ରି ଅଫ୍ କଷ୍ଟରେ ଦିଆଯାଉଛି। ସହରାଞ୍ଚଳରେ ବସ୍ତି ବାସିନ୍ଦାକୁ ଜମି ଦେବା, ଯେଉଁଟାକି ୱାର୍ଲଡ଼ର ବିଶ୍ୱର ଅଭିନବ ପଦକ୍ଷେପ, ଯାଇ ବିଶ୍ୱର କୌଣସି ସହରରେ ନାହିଁ, ଦେଶରେ ନାହିଁ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି କଲେ। ସହରାଞ୍ଚଳରେ ଯେତିକି ତହସିଲ ବି ଇନଭଲ୍ଭ ଅଛନ୍ତି ତହସିଲଦାର, କି ସହରାଞ୍ଚଳରେ ବସ୍ତିଯୋଗ୍ୟ ଜାଗାକୁ ମଧ୍ୟ ଲୋକଙ୍କୁ ଫ୍ରି ଅଫ୍ କଷ୍ଟରେ ଜମି ଦିଆଯିବ। ସହରରେ ଗୋଟିଏ ଡିସିମିଲ୍ର ଜମିଟା ମୂଲ୍ୟ କେତେ ସେଇଟା ଆମେ ସମସ୍ତେ ଜାଣୁଛୁ, ଜାଣିପାରୁଛୁ। ସେହିପରି ଭାବେ ଗ୍ରାମାଞ୍ଚଳରେ ଯେ ଭୂମିହୀନମାନଙ୍କର ଜମି ଏକାନ୍ତ ଜରୁରୀ ବିଭିନ୍ନ କାର୍ଯ୍ୟକ୍ରମରେ, ତ ଭୂମିହୀନମାନଙ୍କୁ ଜମି ଦେବାର ଇଏ ଗୋଟେ ଆମ ସରକାରଙ୍କ ସଫଳ ପ୍ରୟାସ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକାନ୍ତ ଇଚ୍ଛା। ସେଥିପାଇଁ ସେ ଦୁଇଟା ଜିନିଷ କଲେ, ଗୋଟେ ହେଉଛି ଭୂମିହୀନକୁ ଦେବା ପାଇଁ ଟାର୍ଗେଟ୍ ଫିକ୍ସ କଲେ ଜିଲ୍ଲାରେ କଲେକ୍ଟରମାନଙ୍କୁ, ଆଉ ଫୁଡ୍ ସିକ୍ୟୁରିଟି ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ଆକ୍ଟରେ 5 କିଲୋ ଲେଖା ଟଙ୍କାକିଆ ଚାଉଳ ହିସାବରେ ତାକୁ ମଧ୍ୟ ସେ କାର୍ଯ୍ୟକାରୀ କଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ।